नमस्कार के न्यूज़ रो लाइव पेज को आपण मानको स्वागत करूछि मु प्राची मनपात्र आपण माने बड़ ओसा को लेकी किभली भाव में मनस्कामना करूछथि बड़ ओसा को लेकी कौन चिंतन करिछथि धवलेश्वर बाबा पीठे आम आज पहुँची छु सीधा सड़क आपण को धवलेश्वर जे रही मुख्य पूजक सहित आम साक्षात करेबू कौन यही पीठर महत्व कहा जाए ये जहाँ भी आप मनस्कामना नहीं आसी था ता बाबा निहाती भाव में पूर्ण करेंगे कि थे मात्र दर्शन कोटी कोटी जन्मर जो आपण जो पाप थाए पुण्य परिणत हो जाए आप कौन भी पाप करूँ जब बाबा को पाखे निजक शरण में पड़ाती तेज आप समस्त पाप धोई हो जाए बोली मत रही तेज पुराण कौन कौन बड़ ओसार महत्व कौन धवल ओसर कौन रही किंवदंती से समस्त विषय आलोचना करने मो सहित रही मुख्य पूजक सहित चलते सीधा सड़क आलोचना करवा ये मुझे जानवाई चाहिए आपन को के न्यूज को प्रथम तो स्वागत करी कहबी कि धवलेश्वर पीठ से बड़ ओसार कौन महत्व रही आज के समय पर्यंत रही बड़ ओसा धवलेश्वर कौन रही किंवदंती आप कह बड़ ओसार महत्व विषय कहते धवलेश्वर बड़ ओसा पुरातन काल पंचदश शताब्दी यही ओसा आरंभ हो राजा प्रताप रुद्रदेव समय ओसा पालन कर गोटे ओसा ओसा मध्य बड़ ओसार महत्व निरा तार लक्ष लक्ष भक्त समागम हुए जेजा मनवांचित करता बाबा धवल मुनि अभिमुखे पूर्ण कर धवलेश्वर गजमंडा बड़ ओसार मुख्य भोग गज एवं चरण बाबा को नैवेद्य कराए त्रयोदशी गत चतुर्दशी प्रवेश गजभोग बाबा पाखे समर्पण कराए भोर चारटे भक्त मान वितरण कराए लक्ष लक्ष भक्त से गजभोग को पाइबापी अपेक्षा करड़ समारोह बड़ोसा व्रतटी उपवास रही पालन निष्ठा सहकार पालन कर गजभोग बड़ोसा कहीं मान बहुत प्रसिद्ध होती महत्व रहा माने लोकाचार मतरे कला बलद को ढला कला से भक्त की बड़ोसा नामक गोटे पर्व प्रभु पालन कला से दिन ठार हजार हजार भक्त गहन ओसा पालन करा आमर पद्म पुराण एकादश अध्याय रही स्वर्ग ने इंद्र को ब्रह्महत्या दोष लगला स्वर्ग ने सभा बसला इंद्र को सब देवता माने कहिले जे तुम्हें मर्त्य को जाओ तीर्थस्थला नदी में स्नान कर धवलेश्वर को सेवा पूजा कले ब्रह्महत्या दोष रु मुक्ति लाभ करेणुक प्रभु नाम अंजलिंग रूप से पूजा पाँच प्रभु प्रभु पाखे कहुए थे जहाँ मनासी दिंती भक्त ताहा पूर्ण कर दिंती धवलेश्वर बाबा हाँ हाँ प्रभु कृपार करुणार सगर प्रभु धवलेश्वर जे भक्त जहाँ मानसिक कर गुआ नड़िया बसई अतीत रे प्रभु ताकु पूरण कर धवलमणि करुणार सगर धवलेश्वर विषय एमती किसी कथ मुख्य पूजक हिसाब से कहे कि जहाँ लोकों पाखे एवं पहुँची पारिना हाँ प्रभु वर्णना अनुसार धवलेश्वर को ये जहाँ मनासी सी ताकि चक्षुदान पाई जड़े कैंसर रोगी एटारे आरोग्य लाभ कर डाक्तरखाना फेरी आसला पर प्रभु स्वप्नादेश स्वप्नादेश सात दिन सात
ଜନ୍ମ ମଧ୍ୟରେ ସେଇ ଭକ୍ତଟିର କ୍ୟାନ୍ସର ରୋଗ ଆରୋଗ୍ୟ ଲାଭ କଲା, ଆମ ଚାକ୍ଷୁଷ ପ୍ରମାଣ। ଇ ତ ଭକ୍ତଙ୍କ କଥା ଆପଣ କହୁଛନ୍ତି, ଆପଣ କ'ଣ ଅନୁଭବ କରିଛନ୍ତି ଧବଳେଶ୍ୱର ବାବାଙ୍କୁ ନେଇକି, ଆପଣଙ୍କର କ'ଣ? ହଁ, ମୋର ପ୍ରଭୁଙ୍କ ଉପରେ ଏତିକି ଭରସା ବା କରୁଣା ରହିଛି, ଗୋଟିଏ ଭକ୍ତର ଦୀର୍ଘ 7 ବର୍ଷ ହେଲା ସନ୍ତାନ ସନ୍ତତି କିଛି ନଥିଲେ, ମୁଁ ଗୁଆ ବସେଇଲା ପରେ ବାବାଙ୍କ ପାଖରେ ଗୁଆ ନଡ଼ିଆ ସମର୍ପଣ କଲାପରେ ପ୍ରଭୁ ଠାକୁର ବାଳକଟିଏ ଦେଲେ, ସେଇଦିନ ଠାରୁ ମୋର ବି ପ୍ରଭୁଙ୍କ ପ୍ରତି ଆତ୍ମବିଶ୍ୱାସ ଆସିଗଲା। ଆପଣ କେତେବେଳେ ବାବାଙ୍କୁ, ମାନେ ଯେମିତିକି କୁହାଯାଏ ଯେ ଯେତେବେଳେ ଆପଣ ପୂଜା କରୁଛନ୍ତି ବାଟରେ ଘାଟରେ କୌଣସି ରୂପରେ ଆପଣ ଦେଖିଛନ୍ତି କି? ହଁ, ବାବାଙ୍କୁ ମୁଁ ସେଇ ସ୍ୱଳ୍ପ ରୂପରେ ଦେଖେ, ଯେତେବେଳେ ଘାଟରେ ଯାଏ କି ମନ୍ଦିରରେ ବେଢ଼ାରେ ପରିକ୍ରମା କରିବା ସମୟରେ ସେ ସ୍ୱଳ୍ପ ରୂପରେ ପ୍ରଭୁ ଦେଖା ଦେଇଥାନ୍ତି। କେତେ ସଂଖ୍ୟକ ଭକ୍ତ ଏଠିକୁ ଆସୁଛନ୍ତି ଏବଂ କିଭଳି ଭାବରେ ଭକ୍ତମାନେ ଏଠି ପ୍ରତିଦିନ ପ୍ରତିବର୍ଷ ଭକ୍ତଙ୍କ ସଂଖ୍ୟା ବଢ଼ୁଛି, ତାକୁ ନେଇ ଆପଣ କ'ଣ କହିବେ? ହଁ, ଡଙ୍ଗାରେ ପାରି ହେବା ସମୟରେ ଖୁବ କମ୍ ଭକ୍ତଙ୍କର ଯାତାୟତ ଥିଲା ନଦୀକୁ ଭୟ କରି, କିନ୍ତୁ ବର୍ତ୍ତମାନ ଝୁଲା ପୋଲ ଏବଂ ଆମର କଟକ ସିଡ଼ିଏ 10 ନମ୍ବରରୁ ଯେଉଁ ବ୍ରିଜ୍ଟି ତିଆରି ହେଲା, ତାଦ୍ୱାରା ହଜାର ହଜାର ଦୈନନ୍ଦିନ ଭକ୍ତ ଆସି ମନ୍ଦିରରେ ପଦାର୍ପଣ କରୁଛନ୍ତି, ପ୍ରଭୁଙ୍କ ନାଁ ମଧ୍ୟ ସୁଦୂର ବମ୍ବେ କଲିକତାରୁ ଭକ୍ତ ମଧ୍ୟ ଆସି ପୀଠ ଉପରେ ଦର୍ଶନ କରି ଫେରି ଯାଉଛନ୍ତି। ଆଗ ଅପେକ୍ଷା ବହୁତ ପରିବର୍ତ୍ତନ ଆସିଛି ପ୍ରଭୁଙ୍କର ଏବଂ ମନ୍ଦିରର। କୁହାଯାଏ ଯେ ଜୀବନ୍ତ ଠାକୁର ହେଉଛନ୍ତି ବାବା ଧବଳେଶ୍ୱର, ଡାକିଲେ ଓ କରିଦିଅନ୍ତି, ଏବେ ମଧ୍ୟ ସେ ନିଶ୍ୱାସ ପ୍ରଶ୍ୱାସ ନେଉଥିବା କଥା ସମସ୍ତଙ୍କୁ ଆଚମ୍ବିତ କରେ। ପ୍ରକୃତରେ କ'ଣ ଏବେ ବି ଧବଳେଶ୍ୱର ବାବା ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି, ଆପଣ ଅନୁଭବ କରିଛନ୍ତି? ହଁ, ଯେତେବେଳେ ଆମର ପ୍ରଭୁଙ୍କୁ 6-8 ଜଳ ମାଠିଆ ପାଣି ସମର୍ପଣ କରାଯାଏ, ପ୍ରଭୁଙ୍କର ଗମ୍ଭୀରା ପୂର୍ଣ୍ଣ ହୋଇଗଲା ପରେ ସେଇ ଲିଙ୍ଗ ମଧ୍ୟରୁ ଭୁଟୁଭୁଟି ଆକାରରେ ପାଣି ଫୋଟକା ସବୁ ଉଠେ, ତାପରେ ଆମେ କର୍ପୂରରେ ବାବାଙ୍କୁ ଆଳତୀ କରି ପୁଣି ସେ ଜଳ ଥାଇ ଫୁଟେଇ ଦେଉ, ଆମେ ନିଜେ ଅନୁଭବୀ ଏବଂ ନିଜ ସ୍ୱଚକ୍ଷୁରେ ଦେଖିଛୁ। ଏବେ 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 ମଧ୍ୟ କୁହାଯାଏ ଯେ ଯଦି ପାଖକୁ ଆପଣ ଟିକେ ଦୀପର ଶିଖାକୁ ନେଇ ଯିବେ, ତେବେ ସେଇ ଶିଖାଟି ଯେତେବେଳେ ସ୍ଥିର କିଛି ସମୟ ପର୍ଯ୍ୟନ୍ତ ରହିବା ପରେ ନିଶ୍ୱାସ ପ୍ରଶ୍ୱାସରେ ଯେମିତି ହଲେ ଦୀପର ଶିଖା, ସେଭଳି ଭାବରେ ଏବେ ବି ଅନୁଭବ ହେଉଛି ବା ଅନୁଭୂତି ହେଉଛି, ତ ତାକୁ ନେଇ ଆପଣଙ୍କର ଅନୁଭୂତି କ'ଣ ରହିଛି? ପ୍ରକୃତରେ ଆପଣ କେବେ, ଆପଣ ନିଜେ କେବେ କରିଛନ୍ତି ଅନୁଭବ? ମୁଁ ନିଜେ ଅନୁଭବ କରିଛି, ଭକ୍ତଙ୍କୁ ନେଇ ମନ୍ଦିରରେ ଦର୍ଶନ କରିବା ସମୟରେ, କପୁର ଆଳତୀ କରିବା ସମୟରେ, କପୁରର 7 ଘେରା ପ୍ରଦକ୍ଷିଣ କରି ସାରିଲା ପରେ କପୁରର ଧୀରେ ଧୀରେ ତା'ର ଆବାହନଟା କମି କମି ଆସେ, ପୁଣି ପ୍ରଜ୍ୱଳିତ ହୁଏ, ମୁଁ ସ୍ୱଚ୍ଛକ୍ଷୁରେ ପ୍ରମାଣ ଦେଖିଛି। ବାବାଙ୍କୁ ନେଇକି ଆପଣଙ୍କର ଆଉ କ'ଣ ଅନୁଭୂତି ରହିଛି ଆପଣ କହିବେ କି? ବାବାଙ୍କୁ ନେଇକି ତ ଏଇଆ ପ୍ରଭୁଙ୍କର ଆତ୍ମବିଶ୍ୱାସ ରହୁଛି ଯେ ସବୁ ଭକ୍ତଙ୍କର ଗୁହାରୀ ପ୍ରଭୁ ପୂର୍ଣ୍ଣ କରୁଛନ୍ତି, ଯେ ଯାହା ମାନସିକ କରୁଛି ଯଥା ସାଧ୍ୟରେ ପୂରଣ କରୁଛନ୍ତି ବାବା। ଆଉ ଧବଳେଶ୍ୱରଙ୍କର ପ୍ରିୟ ପ୍ରସାଦ କ'ଣ, ଭୋଗ କ'ଣ? ଆମର ଚୁଡ଼ା ଘଷା ଏବଂ ଅମୃତକୁଣ୍ଡ ହେଲା ପ୍ରିୟ ପ୍ରସାଦ, ଖେଚୁଡ଼ି କ୍ଷୀରି। ବଡ଼ଓଷା ଗତକାଲି ମଧ୍ୟ ପାଳନ ହେଇଛି, ଆଜି କେତେଟା ସମୟ ପର୍ଯ୍ୟନ୍ତ ରହିଛି, କେତେ ଘଣ୍ଟିକା ପର୍ଯ୍ୟନ୍ତ? ବଡ଼ ଓଷା ଆମର ତ୍ରୟୋଦଶୀ ତିଥିରେ ପ୍ରଭୁଙ୍କ ପାଖରେ ଓଷା ପାଳନ କରାଯାଏ, ଆଜି ଯେଉଁ ଚତୁର୍ଦ୍ଦଶୀ ତିଥି, ଗ୍ରାମମାନଙ୍କରେ ଭକ୍ତମାନେ ଏଠୁ ଭୋଗ ନେଲେ ଘର ଭୋଗରେ ପକେଇଥାନ୍ତି, ଆଜି ଦିନ ଭରି ଚତୁର୍ଦ୍ଦଶୀ ରହିଛି, କାଲି ପୂର୍ଣ୍ଣିମା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅଧିକ ସମୟରେ ଆଲୋଚନା କରିଥିବାରୁ। ଏଠି କିଛି ଭକ୍ତ ରହିଛନ୍ତି ଯେ ଧବଳେଶ୍ୱରଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି, ତାଙ୍କ ସହ ଆଲୋଚନା କରିବା। କେଇ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି, ଜାଣିବା ପାଇଁ ଚାହିଁବୁ ଯେ ଆପଣ ଧବଳେଶ୍ୱରଙ୍କୁ ଆଜି ଦର୍ଶନ କଲେ କିଭଳି ଅନୁଭୂତ, ମାନେ ଅନୁଭବ ହୁଏ ଯେତେବେଳେ ବାବାଙ୍କୁ ଆସି ଆପଣ ଦର୍ଶନ କରନ୍ତି? କାର୍ତ୍ତିକ ମାସରେ ଧବଳେଶ୍ୱର ଦର୍ଶନ କଲେ ଗୋଟେ ଆଧ୍ୟାତ୍ମିକ ଅନୁଭବ ହୁଏ, ଆମେ ପ୍ରତି ପ୍ରାୟ 10-12 ବର୍ଷ ହେଲା, 10-12 ବର୍ଷ ହେଲା ଆମେ ପ୍ରତି ଆମେ ସାଙ୍ଗମାନେ ଆସୁଛୁ, ମାନେ ନିଶ୍ଚିତ ଭାବରେ ଆମକୁ ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି, ପ୍ରଭୁଙ୍କ କୃପା ଲାଭ କରିବା ପାଇଁ ଆମେ ଏଠିକି ଆସିଛୁ ସମସ୍ତେ, ସାଙ୍ଗମାନେ ମିଶିକି ଆସୁଛୁ। ମାନେ ଆପଣ କ'ଣ ପ୍ରତି ବର୍ଷ ଆସନ୍ତି ଧବଳେଶ୍ୱର? ମାନେ ଧବଳେଶ୍ୱରଙ୍କ ପାଖକୁ ଭକ୍ତ କାହିଁ ଟାଣି ହେଇ ଆସନ୍ତି କ'ଣ ଆପଣ? ଆଜ୍ଞା, ଯେମିତି ଆମର ଗୋଟେ ପୁରୁଣାର ମହିମା ଗୋଟେ ବାବାଙ୍କ ମହିମା, ଯେମିତି ଆକର୍ଷଣ ଯଦି ଆସିଲେ, ମାନେ ଏଇ ସମୟଟା ଯେମିତି କାର୍ତ୍ତିକ ମାସ ହେଲେ କି ଧବଳେଶ୍ୱର, କିଛି ଅନୁଭୂତି ରହିଛି କି ବାବା ଧବଳେଶ୍ୱରଙ୍କୁ ନେଇ? ହଁ, ଅନୁଭୂତି ରହିଛି, ଆମର ବ୍ୟକ୍ତିଗତ ଅନୁଭୂତି ଯେ ଆମକୁ ଆସିଲେ ଗୋଟେ ଆତ୍ମସନ୍ତୋଷ ଲାଗେ, ଠାକୁରଙ୍କୁ ଦର୍ଶନ କରିକି ଗଲେ ଆମକୁ
ଯେ ଲାଗେ ଯେ ଆମେ ଯେମିତି ଗୋଟେ ବହୁତ କଥା ଆମେ କରିପାରୁଛୁ, ବହୁତ କେମିତି ଆମେ ଠାକୁରଙ୍କୁ ଦର୍ଶନ କରିକି ଆମର ପରିବାର ନିମନ୍ତେ ଆମେ ପ୍ରାର୍ଥନା କରିଛୁ ଯେ ପ୍ରଭୁ ଏ ସାରା ଜଗତକୁ ଆପଣ କଲ୍ୟାଣ ମାନେ ଜଗତ ଆପଣଙ୍କ ପାଇଁ କଲ୍ୟାଣମୟ ହେଉ, ଆପଣଙ୍କ କୃପା ଏ ସାରା ଜଗତ ଉପରେ ପଡ଼ୁ, ଏ ସାରା ଓଡ଼ିଶାବାସୀ ଧବଳେଶ୍ୱରଙ୍କ କୃପାର ସମସ୍ତ ମଙ୍ଗଳରେ ରୁହନ୍ତୁ, ଏତିକି ଆମେ ପ୍ରଭୁ ନିବେଦନ କରୁ। ଜଣେ ଭକ୍ତ ହିସାବରେ ଧବଳେଶ୍ୱରଙ୍କ ବିଷୟରେ ଆପଣ କ'ଣ ଜାଣିଛନ୍ତି ଯାହାକି ଆପଣ ଅନ୍ୟ ଯେଉଁ ଲୋକମାନେ ଆପଣଙ୍କୁ ବର୍ତ୍ତମାନ ଲାଇଭ ସିଧା ପ୍ରସାରଣରେ ଦେଖୁଛନ୍ତି, କ'ଣ ସେମାନଙ୍କୁ କହିବା ପାଇଁ ଚାହିଁବେ? କିମ୍ବଦନ୍ତୀ ରହିଅଛି ଯେ ଧବଳେଶ୍ୱର ଏଇଠି ଆବିର୍ଭାବ ହୋଇଥିଲେ ଏବଂ ରାଜାଙ୍କ ସମୟରେ ତାଙ୍କ ଆବିର୍ଭାବ ନେଇ ଧବଳେଶ୍ୱର ପୀଠର ରାଜା ଉନ୍ନତି କରିଥିଲେ। ଆଠଗଡ଼ ରାଜାଙ୍କର ଚେତନା ଏବଂ ଦର୍ଶନ ଏଇଠି ପ୍ରତିଫଳିତ ହୋଇଥିଲା। ଆପଣ କ'ଣ କହିବା ପାଇଁ ଚାହିଁବେ ଦର୍ଶନ କଲେ? ଧବଳେଶ୍ୱର ହେଉଛନ୍ତି ରୋଗ ନିବାରକ, ସର୍ବରୋଗର ନିବାରକ ହେଉଛନ୍ତି ଧବଳେଶ୍ୱର। ତାଙ୍କୁ ଯିଏ ଯାହା ମାଗିଛି ସେ କେବେ ଫେଲ୍ ପାଇନି ତାଙ୍କଠୁ। ଆଉ ଏ ଦୁନିଆରେ ସମସ୍ତ ରୋଗକୁ ଯିଏ ହରଣ କରିଛନ୍ତି ସିଏ ହେଉଛନ୍ତି ଧବଳେଶ୍ୱର, ଧବଳେଶ୍ୱର ହେଉଛନ୍ତି ଧବଳେଶ୍ୱର। ଆପଣ କିଛି ଅନୁଭୂତି କହିବେ କି କୌଣସି ସମସ୍ୟା ଥିଲା ଏବଂ ଧବଳେଶ୍ୱରଙ୍କୁ ଦର୍ଶନ କରିବା ପରେ ବା ମନସ୍କାମନା ରଖିବା ପରେ? ଧବଳେଶ୍ୱରଙ୍କୁ ମନସ୍କାମନା କଲା ପରେ ମୋ ଭଣଜାର ରୋଗମୁକ୍ତ ହୋଇଛି। ଆଉ ସେ ଧବଳେଶ୍ୱରଙ୍କ ମନସ୍କାମନା ଆଜି ବି ସେ ତାଙ୍କ ପାଇଁ ଆଜି ଫୁଲ ଚାଙ୍ଗୁଡ଼ି ବି ଦେଇଛୁ ଆଜି। ଆଉ ପ୍ରଭୁ ଧବଳେଶ୍ୱର ରକ୍ଷା କରନ୍ତୁ ସମସ୍ତଙ୍କ ମଙ୍ଗଳ କାମନା। ପୂଜା କରିବାର ପଦ୍ଧତି କ'ଣ ଏଠି, କେମିତି ଧବଳେଶ୍ୱରଙ୍କୁ ଜଣେ ଭକ୍ତ ପୂଜା କରିବ ଯିଏ ପ୍ରଥମ ଥର କରି ଆସିବ? ଧବଳେଶ୍ୱର ପାଇଁ ଏଠି ତ ପ୍ରିୟ ହେଲା ଗଦଭୋଗ, ଆମର ପୂର୍ଣ୍ଣମୀରେ ଗଦଭୋଗଟା ନିହାତି ଦରକାର। ଏଇଟା ଆମେ ଆଜି ଭୋଗ ସମର୍ପ କରୁଛୁ, ଆମ ସେ ଭଣଜା ପାଇଁ ଗୋଟେ ମାନସିକ ଥିଲା ତାର ପୂର୍ଣ୍ଣ ହୋଇଛି। ଧବଳେଶ୍ୱର ତ କଳା ଯେଉଁ ଚୋରି କରି ଆଣିଥିଲେ ଏଠି ଧଳା ହେଇଗଲା, ଚୋର ରକ୍ଷା ପାଇଲା, ଏ ମହାତ୍ମା ଆଗରୁ ଅଛି ଏଠି, ବହୁତ ଲୋକଙ୍କର ଉପକାର ହେଇଛି। ଧବଳେଶ୍ୱର ପୂର୍ଣ୍ଣ ସବୁବର୍ଷ ଅତ୍ୟବଶ ଆମେ ପୂର୍ଣ୍ଣମୀକୁ ଏଠିକି ଭୋଗରାଗ କରିକି। ମାନେ ଆଜି ବି ଆପଣଙ୍କର ବିଶ୍ୱାସ ରହିଛି ଯେ ଧବଳେଶ୍ୱର ଏମିତି ଜଣେ ଠାକୁର ଯାହାଙ୍କ ପାଖରେ ଯାହା ବି ଆପଣ ମନସ୍କାମନା କରିବେ ତାହା ପୂର୍ଣ୍ଣ ହେଇଯାଏ? ଆଜ୍ଞା। ଏଇଠି ଆପଣ ଅନୁଭୂତି ଆପଣଙ୍କର ସେୟାର କରିବା ପାଇଁ ଚାହିଁବେ କି କ'ଣ ସମସ୍ୟା ଥିଲା, କିଭଳି ଭାବରେ ସେଥିରୁ ମୁକ୍ତ ପାଇଲେ ଆପଣଙ୍କ ଭଣଜା? ଆମ ଭଣଜା ବହୁତ ରୋଗ ସଜିବା ପଡ଼ିଥିଲା, ଆମେ ବହୁ ମେଡ଼ିକାଲ ନେଲୁ, ତାପରେ କିଛି ଫଳ ପାଇଲା ନାହିଁ, କିନ୍ତୁ ଧବଳେଶ୍ୱର ମହିମା ଆମେ ପୁରା ଶୁଣିଛୁ। ତାଙ୍କ ପାଇଁ ଧବଳେଶ୍ୱର ପାଇଁ ପାଦିଆ ପକାଇ ତାଙ୍କୁ ଭୋଗରାଗ କରି ମାନସିକ କରିଥିଲୁ ଭଣଜା, ଯାହା ରୋଗମୁକ୍ତ ସେ ବର୍ତ୍ତମାନ ଭଲ ଫ୍ୟୁଚର ତାର ଭଲ ବର୍ତ୍ତମାନ ଅଛି, ସେ ଚାକିରି କରିବା ପାଇଁ ସର୍ଭିସ କରିବା ପାଇଁ ଅଛି, ଏମିତି ସେ ଧବଳେଶ୍ୱର ମହିମାଠୁ ଆଉ। ନିହାତି, ବହୁତ ବହୁତ ଧନ୍ୟବାଦ। ଏଠି କିଛି ମହିଳା ଭକ୍ତ ରହିଛନ୍ତି ଯେଉଁମାନଙ୍କ ସହିତ ଆମେ ଆଲୋଚନା କରିବା। ଆମେ ଏଇ ମହିଳା ଭକ୍ତ ଜଣଙ୍କ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବା, କ'ଣ ସେ କହୁଛନ୍ତି ଧବଳେଶ୍ୱରଙ୍କୁ ନେଇ। ଆପଣ ଏଠି ଧବଳେଶ୍ୱରଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି, ଧବଳେଶ୍ୱରଙ୍କୁ ନେଇକି ଆପଣ କ'ଣ କହିବା ପାଇଁ ଚାହିଁବେ? ଧବଳେଶ୍ୱରଙ୍କ ଉପାସନା କରୁ, ପ୍ରତିବର୍ଷ ଧବଳେଶ୍ୱର ପାଖକୁ ଆସୁ, ଦର୍ଶନ କଲେ ଧବଳେଶ୍ୱରଙ୍କୁ ଦର୍ଶନ କଲେ କ'ଣ ହୁଏ, ମାନେ କେତେ ପୁଣ୍ୟ ମିଳେ ବୋଲି କୁହାଯାଏ ଯେ ମାନେ ଯେତେ ବି ପାପ ଆପଣ କରିଥାନ୍ତୁ ଧବଳେଶ୍ୱରଙ୍କୁ ଦର୍ଶନ କଲେ ସେ ସବୁଥିରୁ ମୁକ୍ତି ମିଳିଯାଏ? ତ ଜଣେ ଭକ୍ତ ହିସାବରେ ଧବଳେଶ୍ୱର ବାବାଙ୍କୁ ନେଇ କ'ଣ ଆପଣ ଅନୁଭୂତି ବଖାଣିବେ? ଧବଳେଶ୍ୱର ଦର୍ଶନ କଲେ ଆପଣ ଏଇ ସ୍ଥାନୀୟ ବାସିନ୍ଦା କ'ଣ ଜାଣିଛନ୍ତି ଧବଳେଶ୍ୱରଙ୍କ ବିଷୟରେ କିଛି କୁହନ୍ତୁ। ଆପଣଙ୍କୁ ବର୍ତ୍ତମାନ ସିଧା ପ୍ରସାରଣରେ କେ ନ୍ୟୁଜ୍ରେ ଅନେକ ଲୋକ ଦେଖୁଛନ୍ତି, ସେମାନେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହୁଁଛନ୍ତି, ସ୍ଥାନୀୟ ଲୋକ ହିସାବରେ ସ୍ଥାନୀୟ ବାସିନ୍ଦା ହିସାବରେ ଆପଣ କ'ଣ କହିବା ପାଇଁ ଚାହିଁବେ? ପ୍ରତ୍ୟକ୍ଷ ଦେବତା ସିଏ ସବୁ ମାନେ ଶୁଣନ୍ତି, ଯାହାର ଯାହା ମାନସିକ ଥାଏ ତାହା ସେ ପୂରଣ କରନ୍ତି। ଧନ୍ୟବାଦ। ଏଇଠି ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କ ପାଖକୁ ଆସିବା, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ କେ ନ୍ୟୁଜ୍କୁ ସ୍ୱାଗତ କରୁଛି, କ'ଣ କହିବେ ଧବଳେଶ୍ୱରଙ୍କ ଦର୍ଶନ କଲେ? ତ୍ୟାଗ ବୈରାଗ୍ୟ ଆଉ ସବୁ ମାନେ ସବୁ ଦାତା ଆସି ତାଙ୍କୁ ଆମେ ପ୍ରାର୍ଥନା କଲେ ମନରେ ଶାନ୍ତି ଆସେ ଏବଂ ସେ ଶାନ୍ତି ସଦିଚ୍ଛା ତ୍ୟାଗ ବୈରାଗ୍ୟର। କ'ଣ କିମ୍ବଦନ୍ତୀ ରହିଛି ଧବଳେଶ୍ୱର ବାବାଙ୍କର, କାହିଁକି ଆପଣ ଆସିବେ ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ, କ'ଣ ମହିମା ରହିଛି ବାବାଙ୍କର ଏବଂ ବଡ଼ ଓଷାରେ କିଭଳି ଭାବରେ ପୂଜାର୍ଚ୍ଚନା କରାଯାଇଛି ଏବଂ ଆଜି କିଭଳି ଭୋଗ ଲଗାଯାଉଛି, କେଉଁ ପ୍ରସାଦ ବହୁତ ପସନ୍ଦ କରନ୍ତି ବାବା, ସବୁ ବିଷୟରେ ଜାଣିବା ଆମ ସହିତ ରହିଛନ୍ତି ମୁଖ୍ୟ ପୂଜକ, ତାଙ୍କ ପାଖକୁ ଯିବି। ମୁଁ ଆପଣଙ୍କର ପରିଚୟ ପ୍ରଥମେ ଜାଣିବା ପାଇଁ ଚାହିଁବି, ଆପଣଙ୍କୁ କେ ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ ବାବାଙ୍କର ମହିମା କିଭଳି ଭାବରେ ଲୋକଙ୍କ ଉପରେ ପଡ଼େ ଏବଂ କ'ଣ ରହିଛି ଧବଳେଶ୍ୱରଙ୍କର କିମ୍ବଦନ୍ତୀ?
ପ୍ରଭୁ ଧବଳେଶ୍ୱର ନାମ ବାବା ଧବଳେଶ୍ୱରଙ୍କ ପୀଠ କାହିଁ ଆବଲ୍ୟରୁ ସୃଷ୍ଟି ହୋଇଛି, ତେଣୁ ବାବା କଳା ବଳଦରୁ ଧଳା କରିଥିଲେ ବୋଲି ଏହି ପୀଠ ବିଶ୍ୱବିଖ୍ୟାତ। ଗୋଟେ ଚୋର ଚୋରି କରି ନେଉଥିବା ସମୟରେ ବାବାଙ୍କର ଯେଉଁ ମନ୍ଦିରରେ ପ୍ରବେଶ କରିଥିଲେ, ସେଇ ମନ୍ଦିର ବୁଢ଼ାଲିଙ୍ଗ ମହାଦେବଙ୍କ ମନ୍ଦିରରେ ପ୍ରବେଶ କରିଥିଲେ, ସେଇ ମନ୍ଦିରର ଭିତରେ ଯେଉଁ ମହାଦେବ ଥିଲେ ବା ଠାକୁର ଥିଲେ ସେଇ ବାବା ଧବଳେଶ୍ୱରରେ ପରିଣତ ହୋଇଥିଲେ, ଏବଂ ଧବଳେଶ୍ୱର ପୀଠକୁ କଳା ବଳଦୁ ଧଳା କରିଥିଲେ ବୋଲି ତାଙ୍କର ବିଶ୍ୱବିଖ୍ୟାତ ନାମ ଅଛି। ତେଣୁ ଆଜ ଦିନ ବା ତ୍ରୟୋଦଶୀ ଚତୁର୍ଦ୍ଦଶୀ ତିଥିରେ ପ୍ରଭୁ ଧବଳେଶ୍ୱରଙ୍କ ପାଖରେ ଗଜଭୋଗ ଲାଗି କରାଯାଏ। ଏହି ତ୍ରୟୋଦଶୀ ଚତୁର୍ଦ୍ଦଶୀରେ ଯେଉଁ ଗଜଭୋଗ ଲାଗି କରାଯାଏ ସାଧାରଣତଃ ମୁଗ ଗୁଡ଼ ଚାଉଳ ନଡ଼ିଆ ଭୋଗରେ ପ୍ରସ୍ତୁତ ହୋଇଥାଏ। ଏହାକୁ ସାରା ଭାରତରେ ସମସ୍ତେ ବିଶ୍ୱବିଖ୍ୟାତ, ତେଣୁ ଏହି ଭୋଗକୁ ପାଇବା ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ବହୁତ ଭକ୍ତ ମଧ୍ୟ ଏହି ପୀଠକୁ ଉପସ୍ଥିତ ହୋଇଥାନ୍ତି। ଆପଣ ଏଠି କହିବେ କି ଧବଳେଶ୍ୱରଙ୍କ ପୀଠକୁ ଦର୍ଶକ ବା ଭକ୍ତ କାହିଁକି ଆସିବେ, କ'ଣ ମହିମା ରହିଛି ବାବାଙ୍କର? ବାବା କଳା ବଳଦକୁ ଧଳା କରିଥିଲେ, ଯେପରି ତାଙ୍କର ସଂସାରରେ ଯେତେ ଭକ୍ତ ଅଛନ୍ତି ସେ ନିଜର ମାନସିକ ପୂର୍ଣ୍ଣ ହେଉ ବା କୌଣସି କାର୍ଯ୍ୟରେ ତାଙ୍କର ଅପାରଗତା କାର୍ଯ୍ୟ ହୋଇଥିଲେ ତାଙ୍କୁ ସିଦ୍ଧିଲାଭ କରିବା ପାଇଁ ଏହି ପୀଠରେ ବାବା ବସିଛନ୍ତି ନିଜ ଦୁଃଖ ଦୁର୍ଦ୍ଦଶା ଶୁଣିବା ପାଇଁ। ତେଣୁ ବାବାଙ୍କର କରୁଣା ବହୁତ ଅଛି। ଏହି ପୀଠରେ ଯିଏ ଆସି ଦର୍ଶନ କରନ୍ତି ବା ମାନସିକ କରନ୍ତି ପୂଜା ଅର୍ଚ୍ଚନା କରନ୍ତି ତାଙ୍କର କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ ଏବଂ ନିଜର ମନବାଇତା ଫଳପ୍ରାପ୍ତି ହୋଇଥାଏ, ପୁତ୍ରବତୀ କରିଥାନ୍ତି। ନିଜର କାର୍ଯ୍ୟ ସମ୍ଭାବନା ନିମନ୍ତେ ସମସ୍ତେ ଏଠି ଉପସ୍ଥିତ ହୋଇ ବାବାଙ୍କ ଆରାଧ୍ୟ ହୋଇଥାନ୍ତି। ଶ୍ରାବଣ ମାସ ହେଉ, କାର୍ତ୍ତିକ ମାସ ହେଉ, ମାର୍ଗଶୀର ମାସ ହେଉ, ବିଭିନ୍ନ ମାସରେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଏଠାରେ ଭିଡ଼ ଜମିଥାଏ। ସାଧାରଣତଃ କାର୍ତ୍ତିକ ମାସରେ କାର୍ତ୍ତିକ ପୂର୍ଣ୍ଣିମା ପାଞ୍ଚ ଦିନ ଯାକ ପ୍ରଭୁଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ତେଣୁ ଗଜଭୋଗ ବର୍ଷକ ବାର ମାସ ଭିତରେ ଶ୍ରେଷ୍ଠ ଭୋଗ, ଏହି ଭୋଗ ପାଇବା ପାଇଁ ଲକ୍ଷାଧିକ ଭକ୍ତ ତ୍ରୟୋଦଶୀ ତିଥି ଏବଂ ଚତୁର୍ଦ୍ଦଶୀ ମଧ୍ୟ ଭାଗରେ ଉପସ୍ଥିତ ହୋଇଥାନ୍ତି। କଳା ବଳଦକୁ ଧଳା କରୁଥିଲେ ବୋଲି ଏହି ଗଜଭୋଗର ନାଁ ବଡ଼ ଓଷା ବା ବଡ଼ ଓଷା ରଖାଯାଇଛି। ତେଣୁ ବାବା କଳା ହେଉଛନ୍ତି ମୁଗ, ଧଳା ହେଉଛନ୍ତି ବୃଷଭ, ତେଣୁ କଳା ବଳଦକୁ ଧଳା କରିଥିଲେ ବୋଲି ଧବଳେଶ୍ୱର ବିଶ୍ୱବିଖ୍ୟାତ। ଜାଣିବା ପାଇଁ ଚାହିଁବି ଯେ ବାବାଙ୍କ ପାଖରେ ଆପଣ କହିଲେ ଯେ ଗଜଭୋଗ ହେଉଛି ମୁଖ୍ୟ ଭୋଗ ଏହି ପଞ୍ଚୁକ ସମୟରେ ବା ବଡ଼ ଓଷା ତିଥିରେ, ଜାଣିବା ପାଇଁ ଚାହିଁବି ଯେ ପ୍ରତ୍ୟେକ ଦିନ କ'ଣ ପୂଜା କରାଯାଏ ବାବାଙ୍କ ପାଖରେ? ବାବାଙ୍କର ପ୍ରତ୍ୟେକ ଦିନ ସ୍ୱତନ୍ତ୍ର ରୀତିନୀତିର ବ୍ୟବସ୍ଥା କରାଯାଏ ପୂଜା ପୂର୍ଣ୍ଣିମା ତରଫରୁ। ଦେବତ୍ର ବିଭାଗ ମଧ୍ୟ ଆମକୁ ସହଯୋଗ କରିଥାନ୍ତି। ସକାଳୁ ମଙ୍ଗଳ ଆଳତୀ ସହିତ ପ୍ରଭୁଙ୍କର ଦୈନନ୍ଦିନ ସ୍ନାନ ହୋଇଥାଏ। ସ୍ନାନ ପରେ ପ୍ରଭୁଙ୍କୁ 108 ଜଳାଭିଷେକ କରି ସୁବାସିତ ପୁଷ୍ପରେ ପ୍ରଭୁଙ୍କୁ ଆମେ ବେଶ କରିଥାଉ, କିନ୍ତୁ ସ୍ୱତନ୍ତ୍ର ଦିନରେ ପ୍ରଭୁଙ୍କୁ ବଡ଼ସିଂହାର ବେଶ ହେଉ ବା ହରିହର ବେଶ ହେଉ, ଯୋଗୀ ବେଶ ହେଉ, ବିଭିନ୍ନ ବେଶରେ ପ୍ରଭୁ ସଜ୍ଜିତ ହୋଇଥାନ୍ତି। କିନ୍ତୁ ପଞ୍ଚକ ପାଞ୍ଚ ଦିନରେ ସ୍ୱତନ୍ତ୍ର ବେଶ ହୋଇଥାଏ ପ୍ରଭୁଙ୍କର। ତ୍ରୟୋଦଶୀ ତିଥିରେ ବିଶ୍ୱବିଖ୍ୟାତ ସେହି ବଡ଼ସିଂହାର ବେଶ ଦର୍ଶନ ପାଇଁକି ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ, ଏବଂ ବଡ଼ ଓଷା ବଡ଼ସିଂହାର ବେଶ ଏବଂ ଗଜଭୋଗ ଏହି ତିନୋଟି ମିଳନରେ ଏହି ଲକ୍ଷାଧିକ ଭକ୍ତଙ୍କ ସମାଗମ ଏ ପୀଠରେ ହୋଇଥାଏ। ଆଜି ଧବଳେଶ୍ୱରଙ୍କର କେଉଁ ବେଶ, ଆଜି କେଉଁ ବେଶରେ ବାବା ଦର୍ଶନ ଦେଉଛନ୍ତି? ପ୍ରଭୁ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ଦିନ ହରିହର ବେଶରେ ପ୍ରଭୁ ବିଦ୍ୟମାନ ହୋଇଥାନ୍ତି। ଯେହେତୁ ଶୁକ୍ଳ ପକ୍ଷ କାର୍ତ୍ତିକ ମାସ ଚତୁର୍ଦ୍ଦଶୀ ତିଥି ହୋଇଥାଏ, ବାବାଙ୍କର ହରିହର ବେଶରେ ପରମ୍ପରା ଅନୁସାରେ ବାବା ବିଦ୍ୟମାନ ହୋଇଥାନ୍ତି। ଆପଣଙ୍କର କ'ଣ ଅନୁଭୂତି ରହିଛି ବାବାଙ୍କୁ ନେଇ, ଆପଣ ବଖାଣିବେ କି ଏଠି? ମୁଁ ତ ପୂଜକ ନିଜେ, ମୁଁ ତ ବହୁତ ମୋର ଅନୁଭୂତି ପ୍ରଭୁଙ୍କ ପ୍ରତି ରହିଛି, ତେଣୁ ମୁଁ ଚାହେଁ ଜଗତର କଲ୍ୟାଣ ହେଉ ଆଉ ସମସ୍ତଙ୍କର ମଙ୍ଗଳ ହେଉ, ଏହି ମୋର କାମନା। ସାଧାରଣ ଯେଉଁ ଭକ୍ତମାନେ ପ୍ରଥମ କରି ଆସୁଛନ୍ତି ସେମାନେ ଯଦି କିଛି ଜାଣିନାହାନ୍ତି ରୀତିନୀତି ବିଷୟରେ ବା କ'ଣ ଭୋଗ ଡାଲା ନେଇକି ଯିବେ, ତ କ'ଣ କ'ଣ ସେମାନେ ପ୍ରସାଦ ସଜେଇକି ନେଲେ ବାବା ପ୍ରସନ୍ନ ହୁଅନ୍ତି? ବାବା ହେଉଛନ୍ତି ଜଳଧାରାମ ପ୍ରିୟମ ଶିବ, କ୍ଷୀର ଦହି ଘିଅ ମହୁ ବେଲପତ୍ର ହେଉ, ନିଜର ଯାହା ମାନସିକ ଚିନ୍ତା ଥିବ ସେଥିରେ ଆପଣ ନେଇପାରିବେ। ପୂଜା ଅର୍ଚ୍ଚନା ପାଇଁ ଆପଣ କେହି ବାଧ୍ୟ କରିବେନି, ଆପଣ ଯାହା ନେବେ ପ୍ରଭୁଙ୍କ ପୂଜକମାନେ ଆପଣଙ୍କୁ ସନ୍ତୁଷ୍ଟ କଲା ଭଳିଆ ପ୍ରଭୁଙ୍କ ପାଖରେ ପୂଜା ଅର୍ଚ୍ଚନା କରାଇଦେବେ। ଆଉ କେତେ ଯେଉଁ ଗମ୍ଭୀର ଭିତରେ ପାଆନ୍ତି ଧବଳେଶ୍ୱର ପୂଜା ପାଆନ୍ତି, କିଭଳି ଭାବରେ ତାଙ୍କର ଆକୃତି ହୋଇଥାଏ, ଶିବଲିଙ୍ଗ ହିସାବରେ ପୂଜା ପାଆନ୍ତି ନା କ'ଣ, କେଉଁ ରୂପରେ? ଶିବଲିଙ୍ଗ ଏବଂ ଶକ୍ତି ରୂପରେ ବିଦ୍ୟମାନ ପାତାଳକୁଟି ଲିଙ୍ଗ, ତେଣୁ ଆପଣ ଧବଳେଶ୍ୱରଙ୍କୁ ଦର୍ଶନ କଲେ ଯେଉଁ ଲିଙ୍ଗର ଦର୍ଶନ ଦେଖୁଛନ୍ତି ତାହା କାହିଁ ଆବାଲ୍ୟ କାଳରୁ ଅଛି ତାକୁ ତ କେହି ବି କହିପାରିବେନି, କିନ୍ତୁ ଯାହା ଆପଣ ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି ପାତାଳ ଫୁଟି ଲିଙ୍ଗ, ତାଙ୍କ ଚାରିପଟରେ
ଶକ୍ତି ବିଦ୍ୟମାନ ଅଛନ୍ତି। ଶତ୍ରୁପାର୍ଶ୍ୱରେ ମଧ୍ୟ ଅନେକ ଦେବାଦେବୀ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ କହିବେ କି କେତେ ବର୍ଷ ପୂର୍ବେ ଏବଂ କିଏ ପ୍ରଥମେ ଧବଳେଶ୍ୱର ବାବାଙ୍କର ଏଇଠାରେ ପାତାଳ ଫୁଟି ଲିଙ୍ଗ ବାହାରୁଛି ବୋଲି ଜାଣିପାରିଥିଲେ ଏବଂ କିଭଳି ଭାବରେ ପ୍ରଘଟ ହୋଇଥିଲା ସାଧାରଣରେ? ହଁ, ପଦ୍ମ ପୁରାଣରେ ଅଛି ଯେ କଳା ବଳଦେବ ଯେତେବେଳେ ସ୍ୱତନ୍ତ୍ର ଭାବରେ ଗୋଟେ ଶ୍ଳୋକ ଆମେ ଜାଣିପାରିବୁ କି ପଦ୍ମ ପୁରାଣରେ କେଉଁ ଶ୍ଳୋକ ରହିଛି ଏବଂ ତାର ବର୍ଣ୍ଣନା ଆପଣ କରନ୍ତୁ? ଆମର ଅଛି ଯେ ଜଳଧରମ ତକ୍ଷକ୍ଷୁରଭୂତମ ପୁରସ୍ତା ଶୁକ୍ରମୁଚରତ ପଶ୍ୟମ ଶରଦଃ ସତମ ଜିଭେମ ଶରଦ ସତଗୁମ ଶୃଣୀୟାମ ଶରଦଃ ସତ ପ୍ରଭବାମ ଶରଦ ସତମ ଦିନା ଶ୍ୟାମ ଶରଦଃ। ଧବଳେଶ୍ୱର ଆପେ ଆପେ ବିଦ୍ୟମାନ ହୋଇଛନ୍ତି, ତାଙ୍କୁ କିଏ ଆବିର୍ଭାବ କରିନାହାନ୍ତି। କଳା ବଳଦକୁ ଧଳା କରୁଥିଲେ ବୋଲି ଯେଉଁ ତାଙ୍କର ସ୍ୱତନ୍ତ୍ର କିମ୍ବଦନ୍ତୀ ରହିଛି, କେତେ ବର୍ଷ ପୁରୁଣା ସେମିତି ସ୍ପେସିଫିକ୍ କେହି ବି ଗଣନା କରିପାରିବେନି। ତେଣୁ ପୂଜକ ମାନେ ଯେତିକି ବି ଅନୁଭୂତି କରିଛନ୍ତି, ବହୁତ ପ୍ରତାପ ରୁଦ୍ରଦେବଙ୍କ ସମୟରେ ଏ ମନ୍ଦିର ପୁନରୁତ୍ଥାନ ହୋଇଥିଲା, କେଶରୀ ବଂଶାକୁ ମଧ୍ୟ ଆଗର ମରାମତି କାମ କରିଥିଲେ। ଆଉ କିଛି ଆପଣଙ୍କର ଅଲଗା ଅନୁଭୂତି ଯଦି ଅଛି ଆପଣ ସେୟାର କରିବା ପାଇଁ ଚାହିଁବେ କି ସାଧାରଣ ଭକ୍ତଙ୍କ ସହିତ? ମୁଁ ଚାହୁଁଛି ଯେଉଁ ଭକ୍ତମାନେ ଏଠାକୁ ଆସୁଛନ୍ତି ଶାନ୍ତି ଶୃଙ୍ଖଳା ସହ ଆସନ୍ତୁ ଏବଂ ସେବାୟତମାନେ ଯେଉଁ ଅଛନ୍ତି ତାଙ୍କ ସହିତ ଭଲ ସମ୍ପର୍କ ରଖି ପ୍ରଭୁଙ୍କ ପୂଜା ଅର୍ଚ୍ଚନା କରନ୍ତୁ, ଆପଣ ନିଜେ ନିଜେ ନିଜର ଅନୁଭୂତି ସ୍ଥାପନ କରିପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅଧିକ ଆମ ସହିତ ଆଲୋଚନା କରିଥିବାରୁ। ଆପଣ ଶୁଣୁଥିଲେ ଯେ ମୁଖ୍ୟ ପୂଜକ ଥିଲେ, ତାଙ୍କର କହିବା ହେଲା ଯେ ବହୁ ପୁରାତନ କାଳରୁ ବହୁ ଯୁଗରୁ ଏଇଠି ଧବଳେଶ୍ୱର ବାବା ପୂଜା ପାଇ ଆସୁଛନ୍ତି। ସ୍ୱତଃ ପ୍ରକୃତ ଭାବରେ ପାତାଳରୁ ବାହାରିଥିଲା ଏହି ଲିଙ୍ଗଟି ଏବଂ ତାପରେ ପ୍ରତାପ ରୁଦ୍ରଙ୍କ ସମୟରେ ମନ୍ଦିର ତିଆରି କରାଗଲା। ମନ୍ଦିର ନିର୍ମାଣ ପରେ ଏବେ ବି ଭକ୍ତମାନେ ଆସନ୍ତି ଏବଂ ଏହିଠାରେ ପୂଜାର୍ଚ୍ଚନା କରନ୍ତି। କୁହାଯାଏ ଯଦି କୌଣସି ଭୁଲବଶତଃ ପାପ ହୋଇଯାଏ ବାବାଙ୍କୁ ଥରେ ମାତ୍ର ଦର୍ଶନ କରିବା କ୍ଷଣି ସମସ୍ତ ପାପ ହରିଦିଅନ୍ତି ଧବଳେଶ୍ୱର ବାବା ଏବଂ ସେଥିପାଇଁ ପ୍ରତ୍ୟେକ ବର୍ଷ ଆପଣ ଦେଖିବେ ଭକ୍ତଙ୍କର ଲମ୍ବା ଲାଇନ୍ ମୁଁ ଦେଖିପାରିବି ଏଠି ଆପଣଙ୍କୁ କିଭଳି ଭାବରେ ଭକ୍ତଙ୍କର ସୋଚ ହେଉଛି ଏଭଳି। ଏଠାରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଏଠାରେ କଡ଼ାକଡ଼ି କରାଯାଇଛି। ଆପଣ ଦେଖିପାରୁଛନ୍ତି ଯେ ଦର୍ଶନ କରିବା ପରେ ଏଠି ପ୍ରସ୍ଥାନର ବ୍ୟବସ୍ଥା କରାଯାଇଛି ଏବଂ ପ୍ରତ୍ୟେକ ବର୍ଷ ଏଠାରେ କିଭଳି ଭାବରେ ଭକ୍ତଙ୍କର ଭିଡ଼ ଜମେ ଆପଣ ଏଇଥିରୁ ହିଁ ଅନୁମାନ କରିପାରୁଥିବେ। ତେବେ ଆମେ ଅତି ଭୋରୁ ଆସିକି ମଧ୍ୟ ଏଠାରେ ପହଞ୍ଚିଛୁ ଏବଂ ସେଠୁ ଦେଖୁଛୁ କୌଣସି ବି କ୍ଷେତ୍ରରେ ଆମେ ଦେଖିପାରିନୁ ଯେ କମିଛି ଲୋକଙ୍କର ଭକ୍ତଙ୍କର ଟିକେ ବି ସୁଅ ବହୁତ ମାତ୍ରାରେ ଭକ୍ତ ଏଠିକି ଆସୁଛନ୍ତି, ଦୀପ ଜାଳୁଛନ୍ତି, ଏଇଠି ରହିଛି ଗଙ୍ଗା ଏବଂ ସେଠି ଦର୍ଶନ କରୁଛନ୍ତି। ହରିବୋଲ ହୁଳହୁଳିର ଶବ୍ଦ ଟିକିଏ ବି କିଛି ବି ସମୟ ପାଇଁ ବନ୍ଦ ହେଉନାହିଁ ଏବଂ ଆପଣ ଯେମିତି ଦେଖୁଛନ୍ତି ସୁରୁଖୁରୁରେ ସମସ୍ତ ଭକ୍ତ ଆସୁଛନ୍ତି ଏବଂ ଦର୍ଶନ କରୁଛନ୍ତି। ଆଜି